ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ମୁଁ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ ଏବଂ ବିଷୟଭିତ୍ତିକ ଗଣିତ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ବୁଧବାର ଦିନର ଲେସନ୍ ପ୍ଲାନ୍ଟି, 18 ତାରିଖର, ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ସପ୍ତାହ 12, ଦିବସ 2, ବିଷୟ ମୋ ବିଦ୍ୟାଳୟ। DG 2, ବିକାଶାତ୍ମକ ଲକ୍ଷ୍ୟ 2, ୟେଲୋ କୋଡ଼୍ ନେଇଛି ECL 149, competitive ନେଇଛି ଲିଖନ। ଚାରି ପାଞ୍ଚଟି ପିଲାକୁ ନେଇ ଦଳ ଗଠନ କରିଛି। ପ୍ରତି ଦଳକୁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ଯୋଡ଼ିବେ ଏବଂ ଶବ୍ଦ ଗଢ଼ିବେ। ଯାହା ଯୋଡ଼ିକି ଶବ୍ଦ ଗଢ଼ିଲେ ତାହା ଲେଖିବେ ଏବଂ ଦିଆଯାଇଥିବା ଚିତ୍ରକୁ, ଚିତ୍ର ଆକାରରେ ମଧ୍ୟ ମୁଁ ଦେଇଛି, ଦେଖି ଖାଲି ଜାଗା ପୂରଣ କରିବେ। ଯେପରି ମୁଁ ଗୋଟେ ଏମିତି ଚିତ୍ର ଦେଇଛି, ପାନପତ୍ର ଚିତ୍ର, ଡ୍ୟାସ୍ ନ, ତେଣୁ କ'ଣ ଲେଖିବେ ନା ପା ନ। ସେଭଳି ମୁଁ କେତେକ ଚିତ୍ର କରିକି ବି ତାଙ୍କୁ ଦେଇଛି। TLM ନେଇଛି କାର୍ଯ୍ୟଫର୍ଦ୍ଦ ଏବଂ ଚିତ୍ର ଫର୍ଦ୍ଦ। ତାଙ୍କର ବିଷୟଭିତ୍ତିକ ଗଣିତ, ରଜ ଦୋଳି, ୟେଲୋ କୋଡ଼୍ ନେଇଛି ILM 4.9, competitive ନେଇଛି ଗଣନ, 1ରୁ 5 ମଧ୍ୟରେ। ଦୁଇ ଦଳର ପିଲାମାନଙ୍କୁ ମୁଁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ଗୋଟିଏକୁ ଗୋଟିଏରେ, ଦୁଇଟିକୁ ଦୁଇରେ ଯୋଡ଼ିବେ। ଯେପରି ମୁଁ ଏମିତି କାର୍ଯ୍ୟଫର୍ଦ୍ଦ କରିଛି ତ ଦେଇଛି ଯୋଡ଼ିବା ପାଇଁ, ଯୋଡ଼ିବେ। 1କୁ 1ରେ ଯୋଡ଼ିବେ, 2କୁ 2ରେ ନେଇକି ଯୋଡ଼ିବେ। ଏଭଳି ମୁଁ କାର୍ଯ୍ୟଫର୍ଦ୍ଦ ପ୍ରତ୍ୟେକ ଦଳକୁ ଦେଇଛି, ସେମାନେ କରିକି ଦେଖାଇବେ। ତାଙ୍କର TLM ନେଇଛି କାର୍ଯ୍ୟଫର୍ଦ୍ଦ। ଦ୍ୱିତୀୟ ଶ୍ରେଣୀ ଗଣିତ, ପାଠ 8, ବିଷୟ ହେଉଛି ଫେଡ଼ାଣ କରିବା। ୟେଲୋ କୋଡ଼୍ ନେଇଛି ILM 5.15, competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ଦୁଇ ଦଳର ପିଲାମାନଙ୍କୁ ଗୋଲାକାର ଭାବେ ବସାଇ ପ୍ରତି ଦଳକୁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ଆବାକ୍ସରେ ଗୋଲ ଚିତ୍ର କରି ବିୟୋଗଫଳ ବାହାର କରିବେ। ମୁଁ ଏମିତି ଆବାକ୍ସ ତିଆରି କରିକି ତାଙ୍କୁ ଦେଇଛି। ଥିଲା, ଏଠି ଚିତ୍ର ଗଣିବେ କେତେଟା ଥିଲା। ଏହା ଦେଖିବେ ତ ଗଲା ତ ଦୁଇଟି ଯିବ, ମାନେ ଦୁଇଟି ଚିତ୍ର କରିବେ ଯିବ, ପାଞ୍ଚଟି ଯିବ ଏଥିରୁ ତ। ଆଉ କେତେ ବିୟୋଗ ଫଳ ଆଉ କେତେ ରହିଲା ଏଥିରେ ଲେଖିବେ। ଏଭଳି ମୁଁ କାର୍ଯ୍ୟଫର୍ଦ୍ଦ ପ୍ରତ୍ୟେକ ଦଳକୁ ଦେଇଛି କରିବା ପାଇଁ। ଆଉ ମଧ୍ୟ ଆବାକ୍ସ ତାଙ୍କର ଯେଉଁ GK କିଟ୍ସରେ ଅଛି, TLM ନେଇଛି ଆବାକ୍ସ, ରିଙ୍ଗ ଏବଂ ସଂଖ୍ୟା କାର୍ଡ଼ ଏବଂ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀ ଗଣିତ, ପାଠ 10, ବିଷୟ ଫେଡ଼ାଣ କରିବା। ୟେଲୋ କୋଡ଼୍ ନେଇଛି ILM 6.15, competitive ନେଇଛି ସଂଖ୍ୟା ପରିଚାଳନା। ପିଲାମାନଙ୍କୁ ଗୋଲାକାର ଭାବେ ବସାଇ ପ୍ରତି ପିଲାକୁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରି ସୂଚନା ଦେଇଛି ଯେ ଯେଉଁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ସେଥିରେ ସେମାନେ ସ୍ଥାନୀୟ ମାନ ଅନୁଯାୟୀ ଫେଡ଼ାଣ କରି ଦେଖାଇବେ। ସେଥିରେ ମୁଁ ତାଙ୍କର ଯେଉଁ TLM ଅଛି ନେଇଛି GK କିଟ୍ସରେ ଥିବା ସ୍ଥାନୀୟ ମାନ ପଟି, ସଂଖ୍ୟା କାର୍ଡ଼ ଏବଂ କାର୍ଯ୍ୟଫର୍ଦ୍ଦ। ପ୍ରତ୍ୟେକ ପିଲା ଠିକ୍ ଭାବରେ କରୁଛନ୍ତି କି ନାହିଁ ମୁଁ ତାହା ଚେକ୍ କରିବି। ଯେଉଁ ପିଲାଟି ଠିକ୍ ଭାବରେ କରିପାରୁନଥିବ ତାକୁ ମୁଁ ସାହାଯ୍ୟ କରିବି। ଏହାପରେ ତାଙ୍କ ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି, 91 ଆଉ 92 କରିବା ପାଇଁ କହିବି। ଧନ୍ୟବାଦ।